ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୁଁ ଚାଲି ଆସିଲି ଭେକେସନ୍କୁ ଏଠି ଅଛନ୍ତି ବର୍ଷା ଦିଦି ଏବେ ତାଙ୍କ ସହିତ ଚାଲି ଚା ମାଗି ଆଜି ଘରେ ବନାଉଛି ଦେଖନ୍ତୁ ଖିଚୁଡ଼ି ମିଠା ବାଲା ଖିଚୁଡ଼ି ଚାଲୁ ଏବେ ମୋ ଚାଦରୀ ନାନୀ ମୁଁ ଚାଲିଲୁ ଏବେ ସ୍କୁଟିରେ ବହୁତ ଦିନ ପରେ ମାନେ ଆମେ ଦିନେ ସ୍କୁଟିରେ ଗଲୁ ନୂଆ ଘରକୁ ଚାଲିଲୁ ଦେଖନ୍ତୁ ସେଠି ଶାଗ ପକା ହେଇଛି କେତେ ସୁନ୍ଦର ଦେଖାଯାଉଛି ଛୋଟ ଛୋଟ ହେଇଛି ତାପରେ ଆମେ ଚାଲି ଆସିଲୁ ଘରକୁ ଦେଖନ୍ତୁ ଖାଇବା ଇଏ ହେଉଛି ଡାଲମା ଇଏ ହେଉଛି ମୋର ଫେଭରେଟ୍ ଓଉ ଏଇଟା ସୋରିଷ ମସଲା ବିନା ପେଜ ଶୁଣାରେ ହେଇଛି ସୋରିଷ ମସଲା କେବଳ ଆଉ ଇଏ ହେଉଛି ଖିଚୁଡ଼ି ତ ମୁଁ ଚାଲି ଖାଇବାକୁ ଏଇଠି ରହିଗଲି ଟାଟା ଲଭ୍ ୟୁ ଅଲ୍ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଖାଇବା।